ଇଏ ହେଉଛି ଆମ ଗାଁ ପିଲା ବାଦଲ। ପ୍ରାୟ 8:30ରୁ 9ଟା ହେଲେ ଏଇଟାରେ କଣ ସମସ୍ତେ ଅଛି ଅପେକ୍ଷା ଦେଖିଲ? କରିଥାନ୍ତି ବାଦଲ ଟିଫିନ୍ ଖାଇବାକୁ। ଆର ଇଏ ଦେଖନ୍ତୁ, ଏ ହେଉଛି 2 ଟଙ୍କିଆ ଚପ୍, ଆଉ ତା ସାଙ୍ଗକୁ ଅଛି ଆମର ଘୁଗୁନି, ଇଟିଲି, ଆଉ 2 ଟଙ୍କିଆ ଗୁଲୁଗୁଲା, ତା ସାଙ୍ଗକୁ 2 ଟଙ୍କିଆ ବରା ଆଉ 5 ଟଙ୍କିଆ ମସଲା ବରା ଅଛି। ତାର ଏଇ ଚାରି ପାଞ୍ଚଟି ଆଇଟମ୍ ସେ ନେଇକି ଆସେ। ଆଉ ପ୍ରାୟ ପିଲାଠୁ ବୁଢ଼ା ତାର ସମସ୍ତେ ଅପେକ୍ଷା କରିଥାନ୍ତି ତାକୁ ଖାଇବାକୁ। ସିଏ ଆସିଲେ ତା ସେଟଅପ୍ଟା ଏମିତି ଦେଖନ୍ତୁ। ସେଇଠି ଗୀତ ବଜିକି ଆସିଲେ ସମସ୍ତେ ଏଇଠି। ଇଏ ବି କାନ୍ଦୁଥିଲା ମୁଁ ଖାଇବି ବୋଲି। ଛୋଟ ପିଲାମାନେ ତ ପୁରା ତାକୁ ଅପେକ୍ଷା କରିକି ଥାଆନ୍ତି। ଇଏ ହେଉଛି ବାଦଲ। ତାକୁ 17 ବର୍ଷ ହେଲେ ବି ଜୀବନରେ ପଇସାର ମୂଲ୍ୟଟା କ'ଣ ସେ ବୁଝି ସାରିଛି। ଖେଳିବା ବୁଲିବା ବୟସରେ ବି ସେ ଆଜି ତାର ବେପାର କରୁଛି। ତା ସାଙ୍ଗକୁ ତାର ସବୁ କିଛି ସେ କାମ କରେ। ସକାଳୁ ତାର ବେପାର କରିସାରିଲେ ଘଣ୍ଟେ 2 ଘଣ୍ଟା ଏଠି ଖା, ମୋ କଣ ଭଉଣୀଟା ଖାଇବୁ ପଳେଇ ଖା। ଆସିଥିଲା ଖାଇବାକୁ ଟିକେ। କହିଲା, ମାମୁଁ, ମୁଁ ବି ବରା ଖାଇବି। ମୁଁ କହିଲି, ହଉ ଖା ଖା, ଯା ଖାଇବା କଥା ଖା। ଆଉ ଏଇଠି ସମସ୍ତେ ତାକୁ ଅପେକ୍ଷା କରିଥାନ୍ତି। ପଇସା ହିଁ ଆଜିକାଲି ଦୁନିଆରେ ଏଇ ସବୁ କିଛି। ଏଇଠି ପ୍ରଧାନ ଆମର ଖାଉନ ବେପାର ପ୍ରଧାନ? ଚାଲିଛି ମୁରୁକି ମୁରୁକି। ଖାଉନ? ମୁଁ କହିଲି, ପ୍ରଧାନ, କ'ଣ ଖାଉଛ? ତ? ବାଦଲ ତ ଆସିଲା। ହଁ, ଖାଇ ଚାଲ।